ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଭାଇ, ବିଦେଶ ଜୀବନଟା ବହୁତ କଷ୍ଟରେ ଭାଇ। ମାନେ ବିଶ୍ୱାସ କରିବ ନାହିଁ, ମାନେ କାଲି ବିଶ୍ୱାସ କରିବ ନାହିଁ, ରାତି ସାରା ବର୍ଷା ହେଉଛି ବାଙ୍ଗଲୋର, ରାତି ସାରା। ଏଠି ମାନେ ସମସ୍ତେ କୁହନ୍ତି ବିଦେଶ ବାହାରକୁ ଯାଇଛି, ମାସକୁ ବଢ଼ିଆ ପଇସା ରୋଜଗାର କରୁଛି, 30,000, 40,000, 50,000, ଲକ୍ଷେ। ଭାଇ, ଓ ମୁହଁରୁ କଥାଟା କାଢ଼ି କାଢ଼ିକି କହିଦେବାଟା ବହୁତ ସହଜ, ବୁଝିଲ ଭାଇ। ଏଠି ମାନେ ବିଶ୍ୱାସ କରିବନି, ନିଜ ପରିବାର ଲୋକଙ୍କୁ ଖୁସିରେ ରଖିବା ପାଇଁ ଏଠି ବାହାର ଲୋକଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ୁଛି, ବାହାର ଲୋକଙ୍କ ନିୟମ ମାନିକି ଚଳିବାକୁ ପଡ଼ୁଛି। ମାନେ କ'ଣ, ମାନେ ଏଠି ବାହାରକୁ ଆମେ ଆସୁଛନ୍ତି, ମାନେ ସବୁ ତାଙ୍କର, ମାନେ ତାଙ୍କ ହିସାବରେ ଆମେ ଚଳିବା। ଭାଇ, ମୁଁ ତ ଏଟା ମାନେ ଗୋଟେ କଥା କହିବି ଭାଇ, ଗାଁର ଯଦି ମାସକୁ ତମେ 10,000 ଟଙ୍କା ବି ରୋଜଗାର କର ଭାଇ, ମୁଁ ତ କହିବି ମାସକୁ ଯଦି ଗାଁର ତମେ 10,000 ଟଙ୍କା ରୋଜଗାର କର ଆଉ ଏଠି ଆସିକି ମାସକୁ 30,000, 50,000, ଲକ୍ଷ ଟଙ୍କା ରୋଜଗାର କର ଭାଇ, କିଛି ଫାଇଦା ନାହିଁ ଭାଇ। ମା ବାପା ଭଳିଆ ଜିନିଷ ଆଉ ଲାଇଫ୍ର କିଛି ନାହିଁ। ଘର ପରିବାର, ଭାଇ ଭଉଣୀଙ୍କ ସାଙ୍ଗର ମିଶିକି ରହିକି ମାସକୁ ଯଦି ଗାଁରେ ତମେ 10,000 କମେଇଲ, ତାହେଲେ ଏଠି ଲକ୍ଷ ଟଙ୍କା କମେଇବା ସାଙ୍ଗରେ ସମାନ ଭାଇ। କିଛି ଗୋଟା ପ୍ରୋବ୍ଲେମ୍ ହେଇଗଲେ ଆମେ ଯାଇପାରିବୁନି। କିଛି ଗୋଟା ଉଦାହରଣ ସ୍ୱରୂପ ମୁଁ ମୋ ନିଜ କଥା କହୁଛି, ମୋ ବାପାଙ୍କର ପ୍ରୋବ୍ଲେମ୍ ହେଲା ମେଡ଼ିକାଲରେ, ମୁଁ ଏଠୁ ବାହାରିକି ଯାଇକି ବାହାରିକି ଯାଇତେ ଯାଇତେ ହେଇଗଲା, ମାନେ ମୋ ବାପାଙ୍କୁ ମୁଁ ଦେଖିପାରିଲିନି। ଏଇଟା ହେଉଛି ମୋ ଲାଇଫ୍। ଆଉ ମୁଁ ମୋ ଜୀବନର ଆଉ କ'ଣ କରିଥାନ୍ତି? କିଛି ନାହିଁ। ସେଇଥିପାଇଁ ବାହାରେ ଚଳିବାଟା ଯେତିକି କଷ୍ଟ, ଯିଏ ଚଳୁଛି ସେ ଜାଣିଛି। ଖାଲି ବାହାର ଲୋକ କଥାବାର୍ତ୍ତା ଏମିତି କହିଦେବେ କି କ'ଣ ଏମିତି ନାହିଁ ସେମିତି, ସେମିତି ନାହିଁ ଏମିତି। କାହାରି କଥାକୁ ଭାଇ ବିଶ୍ୱାସ କରିବେନି ଭାଇ। ଯଦି ଆଉ ଗୋଟେ କଥା, ମୁଁ ଯଦି ପାଠ ପଢ଼ିଥାନ୍ତି, ଏ ସମୟରେ ଏଠି ଆସିକି କାହା କଥା ଶୁଣିନଥାନ୍ତି, କେହି ମୋତେ ଗାଳି ଦେଇନଥାନ୍ତେ, କେହି କିଛି କରିନଥାନ୍ତେ, ବୁଝିପାରିଲ ନା? ମାନେ ମୁଁ ପାଠ ପଢ଼ିନି ବୋଲି ଆସିଛି ଏଠି ନାମ ନେଉଛି ଭାଇ। ଆଉ ଗୋଟେ କଥା, ଏଇ ନୂଆ ଜେନେରେସନ୍ ପିଲା ଭାଇ, ପାଠ ପଢ଼ ଯେତିକି, ମାନେ ତମର ମାନେ ଯେତିକି ତମେ ପଢ଼ିପାରିବ। ଆବଶ୍ୟକ ନାହିଁ ତ ଆବଶ୍ୟକ କ'ଣ? ପାଠ ତ ଜୀବନ ସାରା ପଢ଼ିଛି, ଯେତେ ପଢ଼ିବ ସରିବାର ନାହିଁ। ଫିର୍ ବି ମାନେ ଯେମିତି ତମକୁ ଲୋକ ସମ୍ମାନ ଦେଇପାରୁଥିବେ ଭାଇ। ମୁଁ ଅସମ୍ମାନ ପାଉଛି ଏଠି ଭାଇ, ଏକଥା ମନେ ରଖିଥା। ମୁଁ ପଇସା ରୋଜଗାର କରୁଛି ସତ, ଭଲ, କିନ୍ତୁ ଲୋକ ମୋତେ ଏଠି ଖାତିରି କରୁନାହାନ୍ତି। ଖାତିରି କରୁନାହାନ୍ତି ମତଲବ କ'ଣ? କ'ଣ ଗୁଡ଼ଉଛନ୍ତି ନା ଜୁତା ଫୋପାଡ଼ୁଛନ୍ତି? ମାନେ ସେମାନେ ଭାବୁଛନ୍ତି ମାନେ ମୋ ଔକାତରେ ତାଙ୍କଠାରୁ କମ୍, ସେଇଥିରୁ ସେ ମୋତେ ଖାତିରି।